ବାହାଘରକୁ ମାତ୍ର 5 ଦିନ ହୋଇଥାଏ। ସକାଳୁ ଉଠି ଗାଧୋଇ ପୁଧେଇ ସାରି ବହୁତ କିଛି ଆଶା ନେଇ ସମସ୍ତଙ୍କଠୁ ଆଶୀର୍ବାଦ ନେବାକୁ ଗଲି। ଯେତେବେଳେ ମୋ ଶାଶୁଙ୍କଠୁ ଆଶୀର୍ବାଦ ନେବାକୁ ଗଲି, ସେ ତାଙ୍କ ପାଦ କାଢ଼ି ନେଲେ। ମୁଁ କିଛି ବୁଝିପାରିଲିନି। ଶ୍ୱଶୁର ବି ପାଖରେ ଠିଆ ହେଇଥିଲେ। ଶ୍ୱଶୁର କହିଲେ, "ଇଏ କ'ଣ କରୁଛୁ? ଏଇଟା ଭଲ କଥା ନୁହେଁ।" ଶାଶୁ କହିଲେ, "ତମେ କିଛି ଜାଣିନା, ତମେ ଯାଅ ଏଠୁ।" ତାପରେ ମୁଁ କିଛି ଜାଣିପାରିଲିନି। ମୋ ଆଖିରୁ ଠପ୍ ଠପ୍ ହେଇ ଲୁହ ବହିଗଲା। ମୋ ଶ୍ୱଶୁର କହିଲେ, "ତୁମେ ଘରକୁ ଯାଅ ମା।" ମୁଁ ଘର ଭିତରକୁ ପଳେଇ ଆସିଲି। ମୁଁ କିଛି ବୁଝିପାରିଲିନି ମୋର ଦୋଷ କେଉଁଠି ଥିଲା, କ'ଣ ପାଇଁ ଏମିତି ହେଲା। ତାପରେ ମୁଁ ପଛରେ ଜାଣିବାକୁ ପାଇଲି ନା, ମୁଁ ଦେଖିବାକୁ ଅସୁନ୍ଦର, କଳା, ସେଥିପାଇଁ ମୋ ଶାଶୁଙ୍କର ମୁଁ ପସନ୍ଦ ନଥିଲି। ସେ ଗୋଡ଼ କାଢ଼ି ନେଲେ। କିଛି ବୁଝି ବି ପାରିଲିନି କ'ଣ କରିବି, ଏଥିରେ ଦୋଷ କାହାର? ସମସ୍ତେ ତ ମୋତେ ଦେଖିବାକୁ ଯାଇଥିଲେ, ସମସ୍ତେ ପସନ୍ଦ କଲେ ଆଉ ମୋତେ ବାହା କରି ଘରକୁ ଆଣିଲେ। ଥରେ ନୁହେଁ, ପାଞ୍ଚ ପାଞ୍ଚ ଥର ମୋତେ ଦେଖିବାକୁ ଯାଇଥିଲେ। ତାହେଲେ ମୋର ଦୋଷ କେଉଁଠି? ମୁଁ ତ ଜବରଦସ୍ତ ଆସିନଥିଲି ନା। ତାପରେ ବାହାଘରକୁ 13 ଦିନ ହେଇଯାଇଥିଲା। ମୋ ସ୍ୱାମୀ ବି ମୋତେ ଛାଡ଼ି ଦେଇ ପଳେଇ ଆସିଲେ ତାଙ୍କ କର୍ମସ୍ଥଳକୁ। ବନ୍ଧୁବାନ୍ଧବ ବି ସମସ୍ତେ ପଳେଇଲେ। ଘର ପୁରା ଖାଲି ଖାଲି ଲାଗିଲା। ମୁଁ ମୋ ଶାଶୁଙ୍କ ପାଖରେ ଶୋଉଥାଏ। ମୋତେ ଜଣା ନାହିଁ କେତେ ରାତିରେ ମୋ ଶାଶୁ ମୋତେ ଉଠାଇ ଦିଅନ୍ତି ଆଉ ମୋତେ ବେଡ଼୍ ଉପରେ ବସେଇ କହନ୍ତି, "ତୁ ମୋର ପସନ୍ଦ ନୁହଁ। ମୋ ପୁଅ ଖାଲି ଜିଦି କରି ତୋତେ ବାହା ହେଇକି ଆଣିଲା।" ମୁଁ କହିଲି, "ମୋତେ ତ ସମସ୍ତେ ଦେଖିବାକୁ ଯାଇଥିଲେ, ତାହେଲେ ମୋର ଦୋଷ କ'ଣ? ମୁଁ ତ ଆପେ ଆପେ ଆସିନି ନା ମା।" ମୋ ଶାଶୁ ଗୋଟେ ଢଗ କହିଲେ, ଗାଉଁଲି ଢଗ, "ଯିଏ ଯାହାକୁ ରସିଲା, କିଆ ଫୁଲ ପରି ବାସିଲା।" ତାପରେ ମୁଁ ଆଉ କିଛି ବୁଝିପାରିଲିନି କ'ଣ କହିବି। ସେଇଠୁ ମୋ ସ୍ୱାମୀଙ୍କୁ ଫୋନ୍ ଲଗେଇଲି। ମୁଁ ଖାଲି ଗୋଟିଏ କଥା ପଚାରିଲି, "ମୁଁ କ'ଣ ତୁମର ପସନ୍ଦ ନୁହଁ? ତୁମେ କ'ଣ ମୋତେ ଦେଖିବାକୁ ଯାଇନଥିଲ ନା? ବାପା ମୋତେ ଦେଖିବାକୁ ଯାଇନଥିଲେ ନା? ତୁମ ଭାଇମାନେ ଦେଖିବାକୁ ମୁଁ ଯାଇନଥିଲେ? ତାହେଲେ ଏକଥା କାହିଁକି?" ମୋ ଶାଶୁ ସଙ୍ଗେ ସଙ୍ଗେ କଥା ବଦଳେଇ ଦେଲେ ସେଇଠି। କହିଲେ, "ନାଇଁ ରେ ବାବା, ମୁଁ କିଛି କହିନି। ମୁଁ କ'ଣ କହିବି? ମିଛଟାରେ କହୁଛି।" ମୋ ସ୍ୱାମୀ ସେଇଠୁ ଆଉ କିଛି ଉତ୍ତର କଲେନି। କହିଲେ, "ହଉ, ତୁମେ ଶୋଇପଡ଼।" ଫୋନ୍ ବି କାଟିଦେଲେ। ମୋତେ ସେ ରାତି ସାରା ନିଦ ନଥାଏ। ଏଇଭଳିଆ କେତେ ରାତି ଯେ ବିତିଛି ମୁଁ ଜାଣିନି। ତାପରେ ମୋର ଆରମ୍ଭ ହେଲା ନିର୍ଯାତନା ଯନ୍ତ୍ରଣାର କାହାଣୀ। ସବୁଦିନ ଘର ଭିତରେ ବସି ଗୁମୁରି କାନ୍ଦିବା ଛଡ଼ା ଆଉ ମୋ ପାଖରେ କିଛି ନଥିଲା। ଚୁଲବୁଲି ଝିଅଟି ଆଜି ଶାନ୍ତ ହୋଇଗଲା। କିଛି ବୁଝିପାରିଲାନି କ'ଣ କରିବ।